ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ହାପି ରଜ। ତ ଆଜି ମନ ପଡ଼ିଗଲା ଯେ ଛୋଟବେଳ କଥା, ଯେ ଆମେ ଯେତେବେଳେ ଛୋଟ ଥିଲୁ, ମାନେ ରଜ କେବେ ଆସିବ ବୋଲି ଆମେ ଭାବୁଥିଲୁ। ତ ଆଜି ରଜ ପଳେଇ ଆସିଛି, ଯେ ଆମ ପିଲାବେଳ କଥା ଆଜି ମନ ପଡ଼ିଗଲା। ଯେହେତୁ ମାନେ ଘରେ ପଇସା ମାନେ କହିକି ଆଣିବା, ମାନେ ବାହାରେ ବୁଲିକି ପାନ ଖାଇବା, ସାଙ୍ଗସାଥି ସାଙ୍ଗରେ ବୁଲିବା, ଆଉ ସାଙ୍ଗସାଥି ପାନ କିଣିକି ଆଣିକି ମାନେ ବାଣ୍ଟିକି ଖାଇବା, ଆଉ ଯେତିକ ସବୁ ମାନେ ସାଙ୍ଗ ସବୁ ସେତେବେଳେ ସାଇକେଲରେ ଆମେ ବୁଲିକି ସବୁ ମାନେ ସବୁ ଜାଗାକୁ ଆମେ ଯାଉ। ମାନେ ସେତେବେଳେ ଫୋନ୍ ନଥିଲା, ମାନେ ଗାଡ଼ି ନଥିଲା। ଏବେ ତ ଗାଡ଼ି ହେଇଗଲାଣି, ଫୋନ୍ ହେଇଗଲାଣି। ସେତେବେଳେ ଗାଡ଼ି ନଥିଲା, ଫୋନ୍ ନଥିଲା, କିଛି ନଥିଲା। ଆଉ ଯେତେବେଳେ ପୋଡ଼ ପିଠା ହେଉଥିଲା, କାକରା ପିଠା ହେଉଥିଲା, ଆରିସା ପିଠା ହେଉଥିଲା, ଏବେ ତ କାହିଁ ସେ ଦିନ ନାହିଁ ଆଉ। ମାନେ ଏବେ ଲୋକ ପ୍ରାୟ କମ୍ ସବୁ କରୁଛନ୍ତି। ଏବେ ସବୁ ମାନେ ଦୋକାନ ବଜାରରେ ସବୁ କିଣିକି ସବୁ ଖାଇ ଆଣୁଛନ୍ତି। ତ ସେତେବେଳେ ତ ଘରେ ସବୁ ବନଉଥିଲେ। ଆଉ ଯେତିକ ସବୁ ତାସ୍, ଲୁଡ଼ୁ, କବାଡ଼ି, କ୍ରିକେଟ୍ ଏସବୁ ଖେଳିବା ଯେଉଁ ମଜା ରଜ ଟାଇମ୍ରେ, ତ ଭାରି ମଜା ଲାଗେ ସେଇ ଟାଇମ୍ରେ। ହାଇଦ୍ରାବାଦରେ ତ ଏଠି କିଛି ରଜ ଫେଷ୍ଟିଭାଲ୍ କିଛି ନାହିଁ, ଯେହେତୁ ଏଇଟା ମାନେ ତେଲେଙ୍ଗାନା। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣଙ୍କ ପିଲାବେଳେ ରଜ କେମିତି କଟିଥିଲା, କମେଣ୍ଟ ବକ୍ସରେ ଜଣାନ୍ତୁ।